କହିବାକୁ ଗଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତି ସବୁ ରାଶି ଉପରେ ଗଭୀର ପ୍ରଭାବ ପକାଇଥାଏ। ଯଦି ଗ୍ରହମାନଙ୍କର ସ୍ଥିତି ବ୍ୟକ୍ତିର ଜାତକରେ ଠିକ୍ ଅଛି, ତେବେ ବ୍ୟକ୍ତି କମ୍ କଷ୍ଟ କରି ମଧ୍ୟ ଅଧିକ ସଫଳତା ହାସଲ କରିପାରିବ। ଏବଂ ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ନଥାଏ, ତେବେ ବ୍ୟକ୍ତିକୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସରୁ କିଛି ରାଶିଙ୍କ ଉପରେ ମହାକାଳୀଙ୍କର କୃପା ଦୃଷ୍ଟି ରହିବ। ଏହିମାନଙ୍କର ଖରାପ ଦିନ ଦୂର ହୋଇଯିବ ଓ ମହାକାଳୀ ଏମାନଙ୍କୁ ବରଦାନ କରିବେ। ଆସନ୍ତୁ ଜାଣିବା ମହାକାଳୀ କେଉଁ ରାଶିମାନଙ୍କୁ ଦେବେ ଖୁସିର ବରଦାନ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ଉପରେ ମହାକାଳୀଙ୍କର ବିଶେଷ କୃପା ଦୃଷ୍ଟି ରହିବ। ସେମାନଙ୍କର ଆସୁଥିବା ସମୟ ସୁଖଦ ରହିବ। ଏହା ସହିତ ଆପଣଙ୍କୁ ଭଲ ଲାଭ ମିଳିବାର ଯୋଗ ରହିଛି। ଆପଣଙ୍କର ଆର୍ଥିକ ରୂପରେ ଉନ୍ନତି କରିବେ। ଆପଣଙ୍କର ବୈବାହିକ ଜୀବନ ଭଲରେ କଟିବ। ଆପଣଙ୍କ ଘର ପରିବାରରେ ଖୁସି ଆସିବ ଓ ଆପଣ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ଦ୍ୱିତୀୟରେ ଅଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ମହାକାଳୀଙ୍କର ବିଶେଷ କୃପା ଦୃଷ୍ଟି ରହିବା ଦ୍ୱାରା ଏମାନେ କାମ କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆସିବ, ଯାହା କାରଣରୁ ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ। ଅବିବାହିତ ଲୋକଙ୍କୁ ବିବାହର ପ୍ରସ୍ତାବ ମିଳିପାରେ ଓ ଆପଣ ଆର୍ଥିକ ଦୃଷ୍ଟିରୁ ଦୃଢ଼ ହେବେ। ଏମାନଙ୍କର ପଦୋନ୍ନତି ହେବା ସହିତ ଆୟରେ ମଧ୍ୟ ବୃଦ୍ଧି ହେବ। ତୃତୀୟରେ ଅଛି ତୁଳା ରାଶି। ତୁଳା ରାଶିଙ୍କ ଉପରେ ମହାକାଳୀଙ୍କର ବିଶେଷ କୃପା ଯୋଗୁଁ ସେମାନଙ୍କର ଆମଦାନୀରେ ବୃଦ୍ଧି ହେବ। ଆପଣ ନିଜ ସମସ୍ୟାରୁ ବହୁତ ଜଲ୍ଦି ମୁକ୍ତି ପାଇବେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ କୌଣସି ଯୋଜନା କରିବେ ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ବ୍ୟକ୍ତି ପ୍ରେମ ପ୍ରସଙ୍ଗରେ ଅଛନ୍ତି, ସେମାନଙ୍କ ପାଇଁ ଆସୁଥିବା ସମୟ ଭଲରେ କଟିବ। ଏବେ ଅଛି ମକର ରାଶି। ମକର ରାଶିଙ୍କ ଉପରେ ମହାକାଳୀଙ୍କର ବିଶେଷ କୃପା ରହିବା ଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ମିଳିପାରେ ଓ ମାତାପିତାଙ୍କର ପୁରା ସହଯୋଗ ମିଳିବ। ଆପଣଙ୍କ ପାଇଁ ଆସୁଥିବା ସମୟ ଅତି ଉତ୍ତମ ରହିବ। ଆପଣଙ୍କର ଆର୍ଥିକ ସମସ୍ୟାର ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଅନ୍ୟ ବ୍ୟକ୍ତିଙ୍କର ସହାୟତା ମଧ୍ୟ କରିପାରନ୍ତି। ଏବଂ ଶେଷରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମହାକାଳୀଙ୍କ କୃପାରୁ ବ୍ୟବସାୟରେ ଭଲ ଲାଭ ମିଳିବ। ଏହି ରାଶି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କ କ୍ୟାରିୟରରେ ବହୁତ ବଡ଼ ଚେଞ୍ଜେସ୍ ଆସିବ। ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ପ୍ରେମ ଧନ ଚାକିରିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଖରାପ ସମୟ ଶେଷ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ, ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।